ନଭେମ୍ବର ମାସ 2 ତାରିଖ, 2019 ମସିହା। ସେତେବେଳେ ମୁଁ ଆଉ ମୋ ସାଙ୍ଗ ଥାଉ ଜାମ୍ମୁ କାଶ୍ମୀରରେ। ଆଉ ଏତେ ଜୋର ଶୀତ କରୁଥାଏ ଯେ, ମାନେ କହିଲେ ଆପଣମାନେ ବିଶ୍ୱାସ କରିବେନି। ଥରେ ମୋ ସାଙ୍ଗ ମୋତେ କହିଲା କି ଗୋଟେ ପ୍ରିଣ୍ଟ ଆଉଟ୍ ଦେଇଛି ଏ ୱାଟର ପ୍ରିଣ୍ଟ ଆଉଟ୍ ସିଏ ଦେଲା ପ୍ରିଣ୍ଟର ମେସିନ୍ରେ। ଆଉ ଏତେ ଶୀତ ହେଉଥାଏ ଯେ ପ୍ରିଣ୍ଟର ବାହାରିଲା ବେଳକୁ ଆଇସ୍। ପ୍ରିଣ୍ଟରରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଆଇସ୍। ଆଉ ମୁଁ ପଚାରିଲି, "ସାଙ୍ଗ, ଆରେ ତୁ ତ ୱାଟର ପ୍ରିଣ୍ଟ ଆଉଟ୍ ଦେଲୁ, ଆଇସ୍ କେମିତି ବାହାରିଲା?" କହିଲା, "ଏଠି ଶୀତର ପ୍ରକୋପଟା ହିଁ ସେମିତି।" ଆଉ ମୁଁ ଭାବିଲି ସେଠୁ କ'ଣ କରିବି? ଆଉ ମୋତେ ତ ୱାଟରର ପ୍ରିଣ୍ଟ ଆଉଟ୍ ଦରକାର, ଆଉ ମୁଁ ଆଇସ୍ ପ୍ରିଣ୍ଟ ଆଉଟ୍ ନେଇ କ'ଣ କରିବି? ହଠାତ୍ ମୋ ମୁଣ୍ଡକୁ ଗୋଟେ କୁବୁଦ୍ଧି ଜୁଟିଲା। ପ୍ରିଣ୍ଟ ଆଉଟ୍ଟାକୁ, ପେପରଟାକୁ ନେଇ ଖରାରେ ଦେଖେଇଦେଲି ଆଉ ସେ ଆଇସ୍ ଲେଖାଟା ପୁଣି ୱାଟର ହେଇଗଲା। ଭାବିପାରନ୍ତୁ ଶୀତର ପ୍ରକୋପଟା କେମିତି।